ନମସ୍କାର, ରଶ୍ମିତାର ରୋଷେଇ ଘରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଶାଗ ଭଜା ବନାଇବୁ। ଦେଖନ୍ତୁ, ସଜନା ଶାଗ ଏହିପରି ଆମେ ନେଇଛୁ। ଏହାକୁ ଭଲ ଭାବରେ ଛଡ଼ା ଦେଇ ଏହାକୁ ଭାଜିବୁ। ଦେଖନ୍ତୁ, ସଜନା ଶାଗକୁ ଏବେ ଆମେ କାଟି ନେଇଛୁ। ସେଥିରେ ଆମେ ଗୋଟେ ଜହ୍ନି ମିଶାଇ ଏହାକୁ କରିବୁ। ଶାଗରେ ଜହ୍ନି ମିଶାଇଲେ ଶାଗଟି ନରମ ହେବ, ସେଥିପାଇଁ ଆମେ ଏଥିରେ ଜହ୍ନି ଗୋଟେ ଦେଇଛୁ। ଏବେ ଆମେ ଗୋଟିଏ କଢ଼ାଇ ଗ୍ୟାସ୍ ଉପରେ ବସାଇ, କଢ଼ାଇକୁ ଆମେ ଗ୍ୟାସ୍ ଉପରେ ବସାଇଛୁ। ଏବେ ହାଫ୍ କପ୍ ଆମେ ଏଥିରେ ପାଣି ଦେବୁ। ଏହି ପାଣିରେ ହାଫ୍ ଚାମଚ ଲୁଣ ଦେବୁ, ହାଫ୍ ଚାମଚ ଚିନି ଦେବୁ। ପାଣି ଗରମ ହୋଇସାରିଲା ପରେ ଆମେ ଏଥିରେ ଯେଉଁ ସଜନା ଶାଗକୁ କାଟିଥିଲୁ, ଏଥିରେ ଆମେ ଏବେ ଦେଇଦେବୁ। ଜହ୍ନିକୁ ମଧ୍ୟ ଏଥିରେ ଆମେ ଦେଇଦେବୁ। ଏହାକୁ ଭଲ ଭାବରେ ମିକ୍ସ କରିଦେବୁ। ମିକ୍ସ କରିସାରିଲା ପରେ ଆମେ ଏହାକୁ କଭର୍ କରିଦେବୁ। ଅଳ୍ପ ସମୟ ପାଇଁ ଏହାକୁ ଆମେ କଭର୍ କରିନେବୁ। ଆପଣମାନେ ତ ବହୁତ ପ୍ରକାର ସଜନା ଶାଗ କରୁଥିବେ, ଥରେ ମାତ୍ର ଜହ୍ନି ଦେଇ କରନ୍ତୁ, ଦେଖିବେ ଏହାର ଟେଷ୍ଟ କିପରି ଲାଗିବ। ଏବେ ଆମେ ଏହାକୁ କଭର୍ କରିଦେବୁ। ଏହାକୁ କଭର୍ କରି ଦେଲୁ। ଏବେ କଭର୍ଟିକୁ ଆମେ କାଢ଼ିଦେବୁ। କାଢ଼ି ଦେଇ ସାରିଲା ପରେ ଆମେ ଏବେ ଦେଖିବୁ। ଦେଖନ୍ତୁ, ପୁରା ହୋଇଯାଇଛି ଏହା। ଏହାକୁ ଆମେ କାଢ଼ି ନେବୁ। ଏହାକୁ କାଢ଼ି ସାରିଲା ପରେ ଏଥିରେ ଗୋଟେ ଛୁଙ୍କ ଦେବୁ ଆମେ। ସେଥିପାଇଁ ରସୁଣ 5-6ଟା ଆଉ ଶୁଖିଲା ଲଙ୍କା 2ଟା ନେଇଛୁ। ଏହାକୁ ଭଲ ଭାବରେ ଛେଚି ଦେବୁ। ଏଥିରେ ଆମେ 2 ଚାମଚ ତେଲ ଦେବୁ। ଏହି କଢ଼ାଇରେ ଆମେ 2 ଚାମଚ ତେଲ ଦେଲୁ। ତେଲ ଗରମ ହୋଇସାରିଲା ପରେ ଆମେ ଏଥିରେ ରସୁଣ ଲଙ୍କା ଛୁଙ୍କ ଦେବୁ। ଦେଖନ୍ତୁ, ଆମର ତେଲ ଗରମ ହୋଇଗଲାଣି। ଏବେ ଆମେ ଯେଉଁ ରସୁଣ ଲଙ୍କାକୁ ରଖିଥିଲୁ, ଏଥିରେ ଆମେ ଦେଇଦେବୁ। ରଶ୍ମିତାର ରୋଷେଇ ଘର ପରିବାର ସହିତ ଯେଉଁମାନେ ଯୋଡ଼ି ହୋଇନାହାନ୍ତି, ଯୋଡ଼ି ହୁଅନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହିପରି ଆପଣମାନେ ନିହାତି ସଜନା ଶାଗକୁ ଥରେ କରି ଖାଆନ୍ତୁ। ଦେଖନ୍ତୁ, ଏବେ ଆମେ ଏହି ସଜନା ଶାଗକୁ ଏଥିରେ ଦେଇଦେଲୁ। ଦେଖନ୍ତୁ, ଯେଉଁ ଆମେ ପାଣି ଦେଇଥିଲୁ, ଏଥିରେ ଟିକେ ବି ପାଣି ନାହିଁ। ଏବେ ସଜନା ଶାଗ ଆମର ପୁରା ରେଡ଼ି ହୋଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବୁ। ସଜନା ଶାଗ ପୁରା ରେଡ଼ି ହୋଇଗଲା। ଏହିପରି ଆପଣମାନେ ନିହାତି କରନ୍ତୁ। ସଜନା ଶାଗକୁ ପଖାଳ ଭାତ ସହିତ ଖାଆନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରଶ୍ମିତାର ରୋଷେଇ ଘର ପରିବାର ସହିତ ନିହାତି ଯୋଡ଼ି ହୁଅନ୍ତୁ ଆପଣମାନେ।